ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଗୁଡ୍ ସ୍ପଟଲାଇଟ୍। ଆପଣମାନେ ଜାଣିଥିବେ ହ୍ରିତିକ୍ ରୋଶନ ବଲିଉଡ଼ର ସବୁଠୁ ହ୍ୟାଣ୍ଡସମ୍ ଆକ୍ଟରଙ୍କ ମଧ୍ୟରୁ ଜଣେ। ସେ କେବଳ ଦେଖିବା ପାଇଁ ନୁହେଁ, ବରଂ ତାଙ୍କ ଦମଦାର ଆକ୍ଟିଂ ପାଇଁ ମଧ୍ୟ ପପୁଲାର ଅଛନ୍ତି। ଆଜିକାଲି ହ୍ରିତିକ୍ ସୁପର 30ର ସୁଟିଂରେ ବ୍ୟସ୍ତ ଅଛନ୍ତି। ହ୍ରିତିକ୍ ବହୁତ କମ୍ ଫିଲ୍ମ ସାଇନ୍ କରନ୍ତି, କିନ୍ତୁ ତାଙ୍କର ସବୁ ଫିଲ୍ମ ବକ୍ସ ଅଫିସ୍ରେ ସୁପରହିଟ୍ ହୁଏ। ହ୍ରିତିକ୍ ତାଙ୍କ ଫିଲ୍ମ ଲାଇଫ୍ ଠାରୁ ପର୍ସନାଲ୍ ଲାଇଫ୍ ପାଇଁ ବହୁ ଚର୍ଚ୍ଚାରେ ରୁହନ୍ତି। କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଭାଇରାଲ ହୋଇଥିଲା, ହ୍ରିତିକ୍ ତାଙ୍କ ୱାଇଫ୍ ସୁଜେନଙ୍କୁ ପୁଣି ଆଉଥରେ ବିବାହ କରିବେ। ସେ ତାଙ୍କ ପିଲାମାନଙ୍କ ପାଇଁ ଏହି ବିବାହ କରୁଛନ୍ତି। ଏ ଖବର କେତେ ସତ ତାହା କେବଳ ହ୍ରିତିକ୍ ହିଁ କହିପାରିବେ। ହ୍ରିତିକ୍ ତାଙ୍କ ୱାଇଫ୍ ସୁଜେନଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ। 2014ରେ ତାଙ୍କର ଡାଇଭର୍ସ ହୋଇଥିଲା। ଡାଇଭର୍ସ ପରେ ମଧ୍ୟ ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା। ଅନେକ ସମୟରେ ହ୍ରିତିକ୍ ଓ ସୁଜେନ ତାଙ୍କ ପିଲାମାନଙ୍କ ସହ ଆଉଟିଂରେ ଯିବାର ଦେଖାଯାଇଛି। ସୁଜେନ ଡାଇଭର୍ସ ପରେ ମଧ୍ୟ ହ୍ରିତିକ୍ଙ୍କ ଫ୍ୟାମିଲି ଫଙ୍କସନ୍ରେ ଉପସ୍ଥିତ ରହୁଥିଲେ। ହ୍ରିତିକ୍ ଜଣେ ସୁପରଷ୍ଟାର ହେଲା ପରେ ମଧ୍ୟ ବଲିଉଡ଼ରେ ଏମିତି ବି ହିରୋଇନ୍ ଅଛନ୍ତି ଯେଉଁମାନେ ହ୍ରିତିକ୍ଙ୍କ ସହ କାମ କରିବାକୁ ପସନ୍ଦ କରୁନାହାନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ନାମ ହେଲା କଙ୍ଗନା ରନାୱତ। କିଛି ଦିନ ହେବ କଙ୍ଗନା ଓ ହ୍ରିତିକ୍ଙ୍କ ମଧ୍ୟରେ ବହୁତ ବିବାଦ ଚାଲିଛି। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ଦୁହେଁ ମିଡ଼ିଆରେ ପରସ୍ପର ବିରୋଧରେ କହୁଥିଲେ। ଏହାପରେ କଙ୍ଗନା ହ୍ରିତିକ୍ ରୋଶନଙ୍କ ସହ କୌଣସି ମୁଭିରେ କାମ କରିବାକୁ ଚାହୁଁନାହାନ୍ତି। ଦ୍ୱିତୀୟରେ ପ୍ରିୟଙ୍କା ଚୋପଡ଼ାଙ୍କ ନାମ ଆସିବ, ସେ ମଧ୍ୟ ହ୍ରିତିକ୍ଙ୍କ ସହ କାମ କରିବାକୁ ଚାହୁଁନାହାନ୍ତି। ତୃତୀୟ ନମ୍ବରରେ ଅର୍ଜୁନ ରାମପାଲଙ୍କ ଏକ୍ସ ୱାଇଫ୍ ମେହେରଙ୍କ ନାମ ଆସିବ। ଅର୍ଜୁନ ରାମପାଲ ଓ ହ୍ରିତିକ୍ଙ୍କ ୱାଇଫ୍ ସୁଜେନଙ୍କ ମଧ୍ୟରେ ଆଫେୟାର ଚାଲିଥିବାରୁ ସେ ଦୁଇ ଜଣଙ୍କର ଡାଇଭର୍ସ ହୋଇଯାଇଥିଲା। ସେଥିଲାଗି ସେ ମଧ୍ୟ ହ୍ରିତିକ୍କୁ ଘୃଣା କରନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।